हेलो नमस्कार समस्त को जय जगन्नाथ वेलकम बैक टू माय चैनल एक्सप्लोर लाइफ मोमेंट। एक्चुअली ये वीडियोटा मो से बनाऊँगी जो मैंने आउट ऑफ भुवनेश्वर रुहति भुवनेश्वर सिटी बाहर रोचंती आ जो मैंने भुवनेश्वर रहीकि फ्लावर शो देखापी आसी ना से वीडियो आ जो मैंने आसी से वेलकम। आपण मैंने जाइए देखिथे सुंदर मनोलोभा दृश्य फ्लावर शो रही जो एकाम्र पार्क रे कौन होता यहाँ मत कहवा दरकार नहीं। आप मो भिडटा शेष जाए देखिए जो मैंने जाना घरे बस बस एक्चुअली फ्लावर शोटा देखिपारे। यहाँ माने कि आज आम माने भुवनेश्वर कि जनगहली आप न्यूज़ रे भी देखिए जानीपे कि भिड़ थिला माय गॉड मु कौन कहबी सेपटे इस्कन ठार आरंभ कर जयदेव विहार सीआरपी एपटे नयापल्ली माने आईआरसी विलेज कौन सी जगार एमती नाला कि माने ट्राफिक माने अलग लेवल ट्राफिक थिला। देखो आम माने कि प्राय घंटे 1.5 घंटा मत लगिगला 2-3 किलोमीटर घर ठार फ्लावर शो मात्र बेसी डिस्टेंस नथिबो से मत पहुँचापी घंटे 1.5 घंटा पशिगला। मु एंट्री करके आसीगली। एटा एक्चुअली लास्ट टाइम वीडियो देखो देखो केते सुंदर ब्यूटीफुल देखा एमती कौन सी गोटे भी वीडियो नाला कि जोटा माने मु माने एडिट करुच्ची कि स्लो हाई स्पीड कर मत कौन सी जिन स्किप करने माने मन होनी को स्किप करी कौन। एटा लास्ट वीडियो बहुत छोट छोट ब्यूटीफुल होता मको माने कि लास्ट मोमेंट रे करिछि स्टार्टिंग बुली जाइए। यहाँ एक्चुअली 8:30 कि 9 PM वीडियो हम कहीं से अलरेडी हुइसिल दिहला माने से बाहर कर दौले कि चलो टाइम आम लाइट अफ भी बहुत जगह लाइट अफ हो जाता जो जगह लाइट होता मो माने माने बहुत जल्दी जल्दी रे वीडियो गुड़ाक कवर कर देखो केते सुंदर देखा केते छोट छोट जिनस को से माने सजेक एत बढ़िया कि कर देखले जानीपे। बहुत सुंदर देखा जाउथला आपण देखिक निहाते फील करि परथबे केते सुंदर हेचे। एटा गोटे छोट माने कि छोट छोट पार्टीशन करके एटा गोटे छोट कुड़िया टाइप रे करछन देखंतु बाउंस रे माने मते लागुनी दुनिया रे किछि भी फूल थिबो जोटा कि एठे नथिबो माने एटा होची ऑर्चिड देखंतु बहुत सुंदर हेतला यार मते कहिबा दरकार नै आपण कमेंट करी निहाते जणेबे केते ब्यूटीफुल हेतला। हां एतरे नुवा जिंस हेतला कि माने हमर ऑनरेबल सीएम मुख्यमंत्री आमर मोहन माझी से आज इनागुरेट करते जो पार्टा एक्सटेंड पार्टा तापर से गोटे कैक्टस हाउस था सहीटा भी एक्सटेंड कर माने कि इनागुरेट कर माने कैक्टस हाउसटा मत बेटर था किंतु सॉरी टू से कैक्टस हाउस वीडियोटा ये मुझे करनी तो नेक्स्ट टाइम निहाती जदि हम दरकार है मुझे अपलोड करदेवी ओनली सेपरेट पार्ट कैक्टस वीडियोर सेठी मु कैक्टस वीडियो सेपरेट डिटेल्स देखेबी। देखंतु मु तो जानी यहाँ हूँ एक्चुअली फ्रांचाइज ट्री माने कि देखो कुंड गोटे गोटे कुंडरे माने आंब गछ बर गछ ओस्त गछ सब कर बैक टू आसीगलु क्वीन लाइक मदर लाइक डॉटर देखी जानी पारे सतर यार प्रत्येक जगह को से मैंने ब्यूटीफुल वे डेकोरेट करते द वेज दे आर डेकोरेटिंग यार यार इट वाज अमेजिंग रियली अमेजिंग बहुत बढ़िया था। बट ये जो जिनस देखुं एमती माने मत लगुनि 200 टाइप्स एमती थी फ्लोर फुल माने कि पूरा बटनिकल गार्डन टा पूरा थिला माने फ्लावर गोटे जगह एमती न जोटि कि फ्लावर नाला सब जगह यहीटा सब बेस्ट था बेस्ट तो सब बेस्ट था। यहाँ आमर जगन्नाथ संस्कृति की गरुड़ महादेव गरुड़ तापर आमर चकानयन कर थिला यहाँ देखो यहाँ केते सुंदर है गोटे मुझे शो कर जगन्नाथ आहा प्रभु जय जगन्नाथ स्वामी नयन पथगामी भव तुमे जय जगन्नाथ। यहाँ थिला बेस्ट होता कौन नाला केते केते थिला आपण आगक आगक मो वीडियो जहाँ थी मुझे से देखा यहाँ बसला आमर जहाँ तो जगन्नाथ रही संस्कृति या फ्लावर कर रखी आपरे देखिए ये गोटे स्टेज शो था लेफ्ट साइड स्टेज शो अच्छी प्रत्येक जिनस को मुझे कवर करने को चेष्टा करटा आसीगला ये लाइट एक्चुअली ऑफ कर देते यहाँ मत दिन में जाइए मे बी मु दिन में जाइए गोटे भल कवर कर पारि था किंतु लाइटिंग सियोर आसी न था यहाँ सब ये जगह लाइट ऑफ कर देते मुझे पारी लाइट देकर मुझे भिडटा कर दम लगा के हैसा
ହଉନି ପାରିଲାନି ସେ ଚେଷ୍ଟା କରୁଥିଲା କି ଶଗଡ଼ ଗାଡ଼ିକି ମାନେ କି ଗଡ଼େଇ ଦେବ ବେଲ୍ ଗାଡ଼ି ଯାହା ବି କୁହନ୍ତି ଆପଣ। କେତେ ସୁନ୍ଦର ହେଇଛି ନା, ରିଏଲି ଇଟ୍ ୱାଜ୍ ଆମେଜିଂ ୟାର, ବହୁତ ବଢ଼ିଆ ଲାଗୁଥିଲା। ମାନେ ମୁଁ ତ ଏଠି ଫିଲ୍ଡରେ କାକରରେ ଗୋଟେ ଦିନ ଥଣ୍ଡା ଜ୍ୱର ହେଲେ ହବ କ'ଣ ଫରକ ପଡ଼ୁଛି ସବୁଦିନ ଥୋଡ଼ି ନା ଫ୍ଲାୱାର୍ସ ଆସିବ। ହଁ, ଆଉ ଗୋଟେ ବଡ଼ କଥା ହେଲା କି ଫ୍ଲାୱାର୍ସ ଏତେ ଭଲ ହେଇଥିଲା, ଆଉ ଏତେ କ୍ରାଉଡ଼ ଭିଡ଼ ପାଇଁକା ଲୋକଙ୍କର ମାନେ ଏତେ ମାନେ କି ଇଏ ପାଇଁକା ମାନେ ଇଚ୍ଛା ପାଇଁକା ଆଗ୍ରହ ପାଇଁକା ଫ୍ଲାୱାର ଶୋଟା ମାନେ 7ରୁ 11 ଜାନୁଆରୀ ଥିଲା। ଏଇଟା ଗୋଟେ ଦିନ ଏକ୍ସଟେଣ୍ଡ କଲେ, ମାନେ କି କାଲି ଯାଇ ଅଛି, ଆପଣ କାଲି ଇଭିନିଂ ଯାଇ ଆସନ୍ତୁ, ଆପଣ ବହୁତ ବଢ଼ିଆ ଏନ୍ଜୟ କରିବେ। ଏପଟେ ବି ତ ବହୁତ ଥିଲା, ଦେଖନ୍ତୁ ଗୋଟେ ଝୁଡ଼ିରୁ କେମିତି ଫ୍ଲାୱାର ଝରୁଛି, ଆହା ମସ୍ତ ହେଇଛି ନା। ଆପଣ ବି ଯେଉଁମାନେ ନ ଯାଇପାରିଥିବେ ଆକୁ ବଢ଼ିଆ କି ଏନ୍ଜୟ କରିବେ, ବହୁତ ବି ଭଲ ଲାଗିବ। ଆକ୍ଚୁଆଲି ଭାଇ ଓ ଭଉଣୀମାନେ, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ, ମୋତେ ଯେମିତି ଆସେ ମୁଁ ସେଇଆକୁ ଆପଣଙ୍କୁ ଶୋ କରୁଛି ପର୍ସନାଲିଟି, କିଛି ଏକ୍ସଟ୍ରା ଅଧିକା ଶୋ କରୁନି କି କିଛି କମ୍ ଶୋ କରୁନି। ମୋତେ ମୁଁ ଯେମିତି ମୋ ପର୍ସନାଲିଟି ମୁଁ ସେମିତି ଆପଣଙ୍କୁ ଶୋ କରୁଛି। ବି ଲାଇକ୍ ଏ ସୀମା। ଦେଖନ୍ତୁ ଯେଉଁଠି ଦେଖିଲେ ମୁଁ ଅତରଙ୍ଗୀ ଦେଖେଇଦେଲି, ଆପଣଙ୍କୁ ଭିଡ଼ିଓଟା ଯେତେ ମୋ ଇଏରେ ହେଇପାରିବ ମୁଁ ସେମିତି ଦେଖାଉଛି। ଦେଖନ୍ତୁ ମାନେ ପ୍ରତ୍ୟେକ ଜାଗାରେ ଏମିତି ଫୁଲ ଥିଲା ୟାର। ମୁଁ ପ୍ରତ୍ୟେକ ଫ୍ଲାୱାରକୁ କଭର୍ କରିଛି, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଇଚ୍ଛା ହେଉଥିଲା ଏଇଠୁ ଗୋଟେ ଗୋଟେ କୁଣ୍ଡ ନେଇକି ଉଠେଇ ଆଣିକି ଘରେ ରଖିବା ପାଇଁକା, କିନ୍ତୁ ଡୋଣ୍ଟ ପ୍ଲକ୍ ଦ ଫ୍ଲାୱାର, କିଛି ଆମେ ଫୁଲରେ ହାତ ମାରୁନଥିଲୁ। ଏଠି ବି ମାନେ କି ଆମେ ଖେଳିଲା ଭିତରେ ତାର ପ୍ରକୃତି ବି ହଜି ଯାଇଥିଲା। ଆଜି 2 ଥାପଡ଼ ଖାଇଛି, ତାପରେ ଦେଖନ୍ତୁ ସେ କେତେ ଉପରକୁ ଯାଇ ଚଢ଼ିଗଲାଣି। ମାନେ କି ତାକୁ ବି ତ ଏଣ୍ଟରଟେନମେଣ୍ଟ ଦରକାର, ସେ ଥୋଡ଼ି ନା ଫୁଲ ଦେଖିବ, ଫୁଲକୁ ତାକୁ କ'ଣ ମିଳୁଛି, ତାକୁ ଖେଳିଲେ ଏଣ୍ଟରଟେନମେଣ୍ଟ ମିଳିବ। ସେ ତାର ଚଢ଼ିକିରି ସିଏ ବି ଟିକେ ଏନ୍ଜୟ କରୁଥିଲା, ଫନ୍ ମୁଭମେଣ୍ଟ କରୁଥିଲା। ଏଠି ସିଏ ନୁହେଁ, ବାକି ଯେତିକି ବି ପିଲାମାନେ ଆସିଥିଲେ ସମସ୍ତେ କରୁଥିଲେ। ଏଠି ଆଜି କାହାକୁ ଶୀତ ଜ୍ୱର ଥଣ୍ଡା କାକର ନାହିଁ, ସମସ୍ତେ ରାତି 9ଟାରେ ଏତେ ଥଣ୍ଡା ପଡ଼ୁଥିଲା, ଏତେ ଶୀତ ପଡ଼ୁଥିଲା, ଉପରେ ବି ଖେଳୁଥିଲେ। ଦେଖନ୍ତୁ ଏଇ ଯେଉଁ ଲାଇଟନିଂ ପାଇଁକା ଆଉ ଯେଉଁ ଫ୍ଲାୱାରର କମ୍ବିନେସନ୍, ଲାଇଟ୍ କମ୍ବିନେସନ୍ଟା କେତେ ସୁନ୍ଦର ଦେଖାଯାଉଥିଲା, ଆପଣ ଜାଣି ବି ପାରିବେନି। ବହୁତ ଥଣ୍ଡା ପଡ଼ୁଥିଲା, ଶୀତ ପଡ଼ୁଥିଲା, ନୋ ଡାଉଟ୍, କିନ୍ତୁ ବହୁତ ବଢ଼ିଆ କି ଆମେ ଏନ୍ଜୟ କଲୁ। ତାପରେ ବି ଫୁଡ଼୍ କୋର୍ଟ ଥିଲା, ଫୁଡ଼୍ କୋର୍ଟରେ ଖାଇଲୁ। ହଁ, ମୋଷ୍ଟ ଇଣ୍ଟରେଷ୍ଟିଂ ଥିଙ୍ଗ ହେଲା କି ରୋଜି କିଚେନ୍ ଥିଲା। ମୁଁ ରୋଜି ରୋଜିନ ମ୍ୟାଡ଼ାମକୁ କେବେ ଲାଇଭ୍ ଦେଖିନଥିଲି, ଯାହା ଏମିତି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ଦେଖେ ତାଙ୍କୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ଦେଖିଲେ, ତାଙ୍କୁ ଲାଇଭ୍ ଦେଖିଲି, ତାଙ୍କ ରୋଜି କିଚେନ୍ରୁ କିଛି ବି ଆମେ ଖାଇକିରି ଆସିଲୁ। ବାକି ମୁଁ ରିଭ୍ୟୁ ଦେବିନି କ'ଣ ଖାଇବା ଥିଲା ନଥିଲା, ସେଇଟା ଆପଣମାନେ ଖାଇଲେ ଜାଣିଥିବେ, ଯଦି କେବେ ଖାଇଥିବେ ଜାଣିଥିବେ, ଆଉ ଯଦି ନ ଖାଇଥିବେ ଟିକେ ଖାଇକି କହିପାରିବେ କି ରୋଜି କିଚେନ୍ର ଖାଇବା କେମିତି ଥାଏ। ମୁଁ ରିଭ୍ୟୁ ଦେବିନି। ବାସ୍ ଏଇଟା ତାର ଏନ୍ଜୟମେଣ୍ଟ ସରିନି, ଫନ୍ ଏନ୍ଜୟମେଣ୍ଟ ଚାଲିଛି। ସେ ଏଇଠି କଲାବେଳେ ମୁଁ ବି ମୋର ଏଠି ଟିକେ ସର୍ଟସ୍ ରିଲ୍ ନେଇଯାଏ। ଆପଣ ବ୍ୟାକ୍ଗ୍ରାଉଣ୍ଡ ଦେଖି ଜାଣିପାରୁଛନ୍ତି ନା କ'ଣ ହେଇଛି, ମସ୍ତ ନିହାତି ହେଇଛି, ବହୁତ ଭଲ ଥିଲା ୟାର। ହେଲେ ଆପଣମାନେ ଦେଖିକି ମୋତେ ନିହାତି କହିବେ ଏମିତି କିଛି ବି ଫ୍ଲାୱାର ଅଛି ଦୁନିଆରେ ଯେଉଁଟାକି ଏ ଫ୍ଲାୱାର ଶୋରେ ମିସିଂ ଅଛି। ମୋତେ ତ ଲାଗୁନି ଏମିତି କିଛି ଫୁଲ ଥିବ କି ଯେଉଁଟା ମିସିଂ ହେଇଛି। ଦୁନିଆରେ ସବୁ ଯାକ ଫୁଲ ଏକତ୍ରିତ କରି ମାନେ ଗୋଟେ ଜାଗାରେ ତାକୁ ମାନେ ଆନୁଆଲ୍ ଫ୍ଲାୱାର ଶୋ କରିଛନ୍ତି, ମାନେ ମସ୍ତ ଥିଲା ଏଇଟା। ମାନେ କି ମୁଁ ତ କେବେ ଆସିନି, କିନ୍ତୁ ସବୁ ବର୍ଷ ହୁଏ ନୋ ଡାଉଟ୍, ଜାଣିଛି। ବାକି ଏଇ ବର୍ଷ ଆସିଥିଲି ଫ୍ଲାୱାର ଶୋ 2025ରେ, ବଢ଼ିଆ ଲାଗିଥିଲା। ଆପଣମାନଙ୍କୁ ୱେଲକମ୍ ଟୁ ଆନୁଆଲ୍ ଫ୍ଲାୱାର ଫେଷ୍ଟିଭାଲ୍ 2025। ଆପଣମାନେ ଯଦି କିଏ ଭୁବନେଶ୍ୱରରେ ଅଛନ୍ତି, ରହିଯାଇଛନ୍ତି, ଦେଖନ୍ତୁ ଫୁଲଟା କି ସୁନ୍ଦର ହେଇଛି, ସୁନ୍ଦର ସତରେ ମାନେ ବ୍ୟୁଟିଫୁଲ୍ ଥିଲା ୟାର। ମାନେ ଆପଣ ଫଟୋ ଦେଖି ଜାଣୁଥିବେ, ମାନେ ପାଖରେ ରହିଥିଲେ କେତେ ବଢ଼ିଆ ଲାଗୁଥିବ। ଇଚ୍ଛା ତ ହେଉଥିବ ସେ ଫୁଲକୁ ସବୁଯାକ ଉଠେଇକି ନେଇ ଆସିବା ପାଇଁକା। ହଁ, ଯେଉଁମାନେ ଭୁବନେଶ୍ୱରରେ ରହିଛନ୍ତି, କାଲି ଆପଣ ପାଇଁ ଗୋଟେ ଦିନ ସୁଯୋଗ ଅଛି, ଅପରଚୁନିଟି ଅଛି। ଆପଣମାନେ ନିହାତି ଆସିବେ ଆଉ ଏନ୍ଜୟ କରିବେ। ମୁଁ ତ ଭାବୁଛି ନିହାତି ଏନ୍ଜୟ କରିବେ, ଆଉ ଟିକେ ଦିନ ଥାଇକି ଆସିଯିବେ। ମାନେ 2ଟା 3ଟାରେ ପହଞ୍ଚିକି ଆପଣ 5-6 ସୁଦ୍ଧା ବ୍ୟାକ୍ କରିଯିବେ, ସବୁଠୁ ବେଟର୍। ଆମେ ପହଞ୍ଚିଲେ, ଆମେ ଘରୁ ବାହାରିଥିଲୁ ଠିକ୍ ସେ, କିନ୍ତୁ ଆମେ ଟ୍ରାଫିକ୍ ଏତେ ଥିଲା ଯେ ଆମକୁ ଲେଟ୍ ହେଇଗଲା ପହଞ୍ଚିବା ପାଇଁକା। ତ ପହଞ୍ଚିବା ପାଇଁ ଆମକୁ ସରୁନଥିଲା, ଏତେ ସୁନ୍ଦର ହେଇଥିଲା। ଆମେ ସବୁ ବୁଲିବା ପାଇଁକା ଚେଷ୍ଟା କରୁଥିଲୁ। ତ ଲାଷ୍ଟକୁ ମାନେ କି ଲାଇଟ୍ ସେମାନେ ଅଫ୍ କରିଦେଇକିରି ହୁଇସିଲ୍, ମାନେ ସିକ୍ୟୁରିଟି ଯେଉଁମାନେ ଥିଲେ ହୁଇସିଲ୍ ଦେଇକିରି ମାନେ ବାହାର କରିଦେଉଥିଲେ କି ହେଇଗଲାଣି, ଟାଇମ୍ ଅଫ୍ ହେଇଗଲାଣି। ଆପଣ ଯେଉଁମାନେ ଦେଖିବାକୁ ଚାହୁଁଥିବେ କାଲି ନିହାତି ଆସିବେ, ବହୁତ ହି ଭଲ ଲାଗିବ, ଆପଣ ନିହାତି ଏନ୍ଜୟ। ଆକ୍ଚୁଆଲି ଯଦି କ୍ରାଉଡ଼୍ ନଥାନ୍ତା, ଫାଙ୍କା ଥାନ୍ତା, ମର୍ଣ୍ଣିଂ ଟାଇମ୍ କିମ୍ବା ଦ୍ୱିପହର ଟାଇମ୍ରେ ଆପଣ ଆସିଲେ ଏଠି ଫାଙ୍କା ପାଇଥାନ୍ତେ, ଭିଡ଼ିଓଟା ବହୁତ ଭଲକି ସୁଟିଂ ହେଇପାରିଥାନ୍ତା। ଆଉ ଲୋକ ନଥିଲେ ଭିଡ଼ିଓ ସୁଟିଂ କରିବା କିଛି ମଜା ନାହିଁ।
ଆପଣ ଯେଉଁଟା ନେଇପାରନ୍ତି ପଜିଟିଭ୍ ନେଗେଟିଭ୍। ଆପଣ ଲୋକଙ୍କ ସହିତ ମାନେ ଦେଖିବା ପାଇଁ ଚାହୁଁଛନ୍ତି କି ଖାଲି ଦେଖିବା ପାଇଁ ଚାହୁଁଛନ୍ତି। ଏଠି ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ପ୍ରତ୍ୟେକ ଜାଗାରେ ଆପଣ ପାଉଥିବେ ମାନେ କି ସୁଟିଂ ସମସ୍ତେ ମାନେ ଫଟୋ କରୁଥିବେ। ଆଜି କେତେ ବ୍ଲଗ୍ସ କେତେ ରିଲ୍ସ କରିଥିବେ, ମାନେ ଅଗଣିତ ଥିଲା। ମୋତେ ତ ଲାଗୁଥିଲା ଭୁବନେଶ୍ୱରରେ ସବୁ ଲୋକ ଆଜି ଫ୍ଲାୱାର ସୋ ଆସିଲା, କାହିଁକିନା ସେମାନେ ଭାବିଥିଲେ ଆଜି ହେଉଛି ଲାଷ୍ଟ 11, ପୁଣି ୱିକେଣ୍ଡ ଥିଲା। ଲାଷ୍ଟ ଭାବି ସମସ୍ତେ ପଳେଇ ଆସିଲେ ଫ୍ଲାୱାର ସୋ ଦେଖିବା ପାଇଁକା। କିନ୍ତୁ ମାନେ କି ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଇଗଲା। ଏଇଟା ସେଇଟା ପାର୍ଟ, ସେଇଟା ଯେଉଁ ଗୋଟେ ଥିଲା ବୋଟ୍ଟା ଥିଲା ମସ୍ତ ଥିଲା। ମାନେ ଆର କିଛି କିଛି ପାର୍ଟଟା ଥିଲା, ବୋଟ୍ ଅଛି, ବଟରଫ୍ଲାଏ ଅଛି, ଜଗନ୍ନାଥଙ୍କ ସଂସ୍କୃତି ସେଇଟା ଦେଖେଇଲି। ଆଉ ଯେଉଁମାନେ ସବୁ ଡୋନେଟ୍ କରିଛନ୍ତି ଯାହା ବି କରିଛନ୍ତି ସେମାନଙ୍କର ନାଁ ଅଛି, ଜିନ୍ଦଲ ଫିନ୍ଦଲ କେତେ କ'ଣ ଅଛି। ତାପରେ କିଛି କିଛି ବଡ଼ ଜିନିଷ ଅଛି, ଯେଉଁ ଫାଷ୍ଟ ମୁଁ ଗୋଟେ ଦେଖିଥିଲି ବେଲୁନ୍ର, ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ମାନେ ବଲ୍ ଟାଇପ୍ର ଫୁଲକୁ ଯେଉଁ ଟାଙ୍ଗିଥିଲେ ଗଛ ଟାଇପ୍ର ବଲ୍, ସେଇଟା ବଢ଼ିଆ ଥିଲା। ତାପରେ ଯେଉଁ ଛୋଟ ଛୋଟ ଘର ଟାଇପ୍ର କାଠର ମାନେ ବାଉଁଶର କରିଥିଲା ସେଇଟା ବଢ଼ିଆ ଥିଲା। ତାପରେ ଏଇଟା ଗୋଟେ ବୋଟ୍ ଭଲ ଥିଲା। ଆଉ ଏମିତି ତ 90 ମାନେ ସବୁ ମାନେ ଗାର୍ଡ଼େନ୍ ସାରା ଏମିତି ଫ୍ଲାୱାର ଥିଲା, ସଜା ହେଇଥିଲା। କ୍ୟୁବ୍ ସାଇଜ୍ର, ହାର୍ଟ ସାଇଜ୍ର କିଛି ବି କରିକି ସଜେଇଥିଲେ। ଆଉ ଗୋଟେ ଯେଉଁ ଫୁଲ ଝଡ଼ୁଥିଲା, ଯେଉଁ ବାସ୍କେଟରୁ ଫୁଲ ଖସୁଥିଲା, ସେଇଟା ବି ବଢ଼ିଆ ଥିଲା। ମାନେ କିଛି କିଛି ମାନେ ଥିମ୍ ଗୁଡ଼ାକ ମାନେ ଆଖି ଦୃଶିଆ ଥିଲା, କି ଯେଉଁଟାକି ମାନେ ନଜରରେ ଆସିଯାଉଥିଲା ମେନ୍ ପଏଣ୍ଟରେ। ଆଉ ଏମିତି ତ ଫୁଲ ଗୁଡ଼ାକ ମାନେ ଚାରିଆଡ଼େ ଫ୍ଲୋରିଂ କେବଳ ଫୁଲ ହେଇଥିଲା। ଫ୍ଲାୱାର ସୋରେ ଫୁଲ ରହିବନି ଆଉ କ'ଣ ରହିବ। ମାନେ ପୁରା ଗାର୍ଡ଼େନଟା ପୁରା ଗାର୍ଡ଼େନ ଫ୍ଲାୱାର ହେଇଥିଲା। ଆଉ ଯେଉଁଗୁଡ଼ାକ ମାନେ ବଡ଼ ଥିଲା ସେଗୁଡ଼ାକ ମୁଁ ଆପଣଙ୍କୁ ଶୋ କରୁଛି। ବଗିଚାର ସବୁ ଫ୍ଲୋରିଂ ଫ୍ଲାୱାର ଗୁଡ଼ାକ ସବୁ ଜାଗାରେ ଫ୍ଲାୱାର ଶୋ କରୁଥିଲେ। ଟ୍ରାଙ୍ଗେଲ୍ ହାର୍ଟ କ'ଣ ନଥିଲା। ଆପରେ ଗୋଟେ ଇଣ୍ଟରେଷ୍ଟିଂ ଦେଖିବି ଯେ କଟ୍ ଫ୍ଲାୱାର ଥିଲା। ସେଟା ତ ମୁଁ ବୁଝିପାରୁନଥିଲି କଟ୍ ଫ୍ଲାୱାର କ'ଣ। ତାକୁ ଗୋଟେ ମାନେ କି ଗୋଟେ ମାନେ ଇନଡୋର ମାନେ ହାଉସ୍ ଭିତରେ ସବୁ ଫ୍ଲାୱାର ଗୁଡ଼ାକ କାଟିକିରି ତାକୁ ମାନେ ସବୁ ତଳେ ଗୋଟେ ସ୍ପଞ୍ଜ ଟାଇପ୍ରେ ପାଣି ଦେଇକି ରଖିଥିଲା, ତାକି ଫୁଲ ଗୁଡ଼ାକ ମାନେ ସତେଜ ଥିଲା। ଦେଖନ୍ତୁ ଏଇଟା କେତେ ଇଣ୍ଟରେଷ୍ଟିଂ ଥିଲା। ପତ୍ରର ମାନେ ପାନପତ୍ର ଟାଇପ୍ର ହେଇଛି। ମାନେ ସେଇଟା ଆକ୍ଚୁଆଲି ହଁ, ଏଇଟା ମାନେ ଭାବନ୍ତୁ 7 ତାରିଖଠୁ ହେଲାଣି, ଆଜି ଆସି 11 ହେଲାଣି, ମାନେ 5 ଦିନ ଅଲମୋଷ୍ଟ 5 ଡେଜ୍ ହେଇଗଲାଣି। କିନ୍ତୁ ଫୁଲ ଗୁଡ଼ା କେତେ ସତେଜ। ଏଇଟା କିନ୍ତୁ ଗଛ ନୁହେଁ, ଏଗୁଡ଼ା ସବୁ ଫୁଲକୁ କାଟିକି ଆଣିକି ରଖିଛନ୍ତି ତଳେ କୁଣ୍ଡରେ ରଖିଛନ୍ତି। ଆପଣ ଦେଖିପାରୁଛନ୍ତି ଖାଲି ଫୁଲରେ, ଏଇଟା ଦେଖନ୍ତୁ ଖାଲି ଫୁଲ, ମାନେ ଫୁଲର ବେସ୍ କୌଣସି ଗଛ ନାହିଁ। ମୁଁ ବି ଷ୍ଟାର୍ଟିଂରେ ବୁଝିପାରିଲିନି, କଟ୍ ଫ୍ଲାୱାର ଲେଖା ହେଇଥିଲା। ଭିତରକୁ ଏଣ୍ଟ୍ରି କଲାବେଳେ ଜାଣିଲି କି ଏଗୁଡ଼ା ମାନେ ଏଇଟା ଭିତରେ ମୁଁ ଆକୁ ସବୁ କଭର୍ କରିକି ଆପଣଙ୍କୁ ଦେଖାଉଛି। ପଛରେ ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କିଛି ଡ୍ରଇଂ ପେଣ୍ଟିଂ ରହିଛି, ସେ ଯାଇ ଗଲାବେଳେ ମୁଁ ଆପଣଙ୍କୁ କହିବି। ଏଇଟା ମିଡ଼ିଲ୍ ପୋଜିସନରେ ଦେଖନ୍ତୁ, କେଉଁ ଫୁଲ ନାହିଁ ୟାର, କ'ଣ ଦେଖାହେଉଛି। ଆପଣ ମାନେ ଯଦି ଆପଣ ଆସିବେ ଗୋଟେ ଜାଗାରେ ଆପଣ ବସି ରହିବା ପାଇଁ ଇଚ୍ଛା, ଉଠିବାକୁ ଜମା ଇଚ୍ଛା ହେବନି। କିନ୍ତୁ ସବୁ ଜାଗା ତ ବୁଲିବାକୁ ଅଛି, ସବୁ ଜାଗାରେ ଫ୍ଲାୱାର ଅଛି। ଦେଖିପାରୁଛନ୍ତି କେତେ ବିୟୁଟିଫୁଲ୍ ସବୁ ଫ୍ଲାୱାର ହେଇଛି। ମୁଁ ତ ମାନେ ଆର 1% ନାଁ ଜାଣିନଥିବି। ନିହାତି ଆପଣମାନେ ବହୁତ ଫୁଲ ଜାଣିଥିବେ। କିଏ ଏତେ ଫ୍ଲାୱାର ମନେ ରଖୁଛି। ଜିନିଆ ମିନିଆ କ'ଣ ଥିଲା ସେ। ଦେଖନ୍ତୁ ଏଇଟା ମିଡ଼ିଲ୍ ପର୍ସନର ଚାରିପଟେ ସାଇଡ଼୍। ହଁ, ଏଇଟା ବନ୍ଦ କୋଠରୀ ଟାଇପ୍ର ମାନେ ଘର ଟାଇପ୍ର ଗୋଟେ କରିଥିଲେ। ଏଇଟା ଏସି ଲାଗିଥିଲା, କୁଲର ଫୁଲ ଲାଗିଥିଲା, ବନ୍ଦ ହେଇଥିଲା, ତାକି ଫୁଲ ଗୁଡ଼ାକ ଫ୍ରେଶ୍ ରହିବ। କାହିଁକିନା ଏଇଟା କଟା ହେଇଛି ଫୁଲ ଗୁଡ଼ାକ ନା, ଗଛ ନୁହେଁ, ତ ବେଶୀ ଦିନ ରହିପାରିବନି ସତେଜ। ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ମୋହନ ମାଝୀ ବି ସାର୍ ଆସିଥିଲେ, ଏଇଠି ବୁଲିକି ଯାଇଥିଲେ, ଇନାଗୁରେଟ୍ ବି କରିଛନ୍ତି। ଆପଣଙ୍କୁ ଆଗକୁ ବି କହିଥିଲି। ତାପରେ ଏ ଫୁଲ ଗୁଡ଼ାକ ସବୁ, ଏଗୁଡ଼ା ସବୁ ରୋଜ୍, କେତେ ପ୍ରକାର ରୋଜ୍ ଥିଲା ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଇଚ୍ଛା ହେଉଛି ନା ତୋଳିକି ନେଇ ଆସିବା ପାଇଁ। ଏଇଟା ଆକ୍ଚୁଆଲି ବାଉଣ୍ଡରୀ ଚାରିପଟେ ମାନେ ଫାଷ୍ଟ ଏଣ୍ଟ୍ରି କରୁ କରୁ ସାଇଡ଼୍ରେ ଥିଲା, ମଝିରେ ବି ଥିଲା, ବହୁତ ସାରା ସ୍ପେସ୍ ଥିଲା। ଦେଖନ୍ତୁ ଏଇଠୁ ସବୁ ଯାକ ସାଇଡ଼୍ରେ ସବୁ ଯାକ ରୋଜେସ୍ ହିଁ ଥିଲା, ସବୁ କଲର୍ ରୋଜ୍, ପିଙ୍କ, ଦେଖନ୍ତୁ ଲାଇଟ୍ ପିଙ୍କ, ଡିପ୍ ପିଙ୍କ, କ'ଣ ହେଇଛି ଫ୍ଲାୱାର ଗୁଡ଼ାକ, ହ୍ୱାଇଟ୍ ରୋଜ୍, ମସ୍ତ ମାଇଣ୍ଡ ବ୍ଲୋଇଂ ଥିଲା। ହଁ, ଆଉ ଉପରେ ବି ଏମାନେ ସବୁ ପେଣ୍ଟିଂ କରିକି ବି ଦେଇଥିଲେ, ମୁଁ ସେଇଟା ଦେଖେଇବି। ଦେଖନ୍ତୁ ଏଇଟା ୟେଲୋ ଟାଇପ୍ର ଟିକେ ରହିଛି, ୟେଲୋ, ସେଇଟା ଉପରେ ପିଙ୍କ, ୟେଲୋ ତ ନୁହେଁ ଅରେଞ୍ଜ, ଯାହା ବି ଆପଣ କହିପାରନ୍ତି। ଏଇଟା ୟେଲୋ ରୋଜେସ୍, ମାନେ ସବୁ ପ୍ରକାର ରୋଜେସ୍ ଥିଲା। ଏମାନେ ସବୁ ଡୋନେଟ୍ ବି କରିଛନ୍ତି ଯେଉଁମାନେ, ସେମାନଙ୍କର ନାଁ ସବୁ ବି ଲେଖା ହେଇଛି। ଫୁଲଟା ବହୁତ ସୁନ୍ଦର ଦେଖାହେଉଛି ନା। ଏଇଟା ସାଇଡ଼୍ରେ ଜିନ୍ଦଲ, କିଏ JSW ସମସ୍ତେ କରିଥିଲେ, ଆଦିତ୍ୟ ବିର୍ଲା, କେତେ କ'ଣ କେଉଁମାନେ ସବୁ ଡୋନେଟ୍ କରିଥିଲେ। ଆଉ ଉପରେ ପିଲାମାନେ ବି ପେଣ୍ଟିଂ କରିକି ସବୁ ଦେଇଛନ୍ତି, ସେଇଟା ବି ଲେଖା ହେଇଛନ୍ତି। ସ୍କୁଲ ନାଁ ଲେଖା ହେଇଥିଲା, ପିଲାଙ୍କ ନାଁ, କେଉଁ କ୍ଲାସ୍, LKG, UKG, ନର୍ସରୀ, କ୍ଲାସ୍ 1, କ୍ଲାସ୍ 2, ଏମିତି ସବୁ ପିଲାମାନେ ଡ୍ରଇଂ କରିକି ଦେଇଥିବେ। ସେମାନେ ଆସିକି ସବୁ ଚିପକେଇଛନ୍ତି ମାନେ ୱାଲ୍ରେ। ତାପରେ ଏଗୁଡ଼ା ସବୁ ଫୁଲ, କେତେ ପ୍ରକାର ଫୁଲ, କ'ଣ ଏ ଫୁଲ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ୟାର। ଏଇଟା କହୁଥିଲା କଟ୍ ହାଉସ୍, କଟ୍ ଫ୍ଲାୱାର ହାଉସ୍। ଏଇଟାରେ ମାନେ ଥିଲା, ଏଥିରେ ସବୁ ଫୁଲ ଗୁଡ଼ାକ, ଏଗୁଡ଼ା ସବୁ ମାନେ କି
ମାନେ ଗଛ ନୁହେଁ ଏଗୁଡ଼ାକ, ଫୁଲକୁ କାଟିକିରି ୟାକୁ ସବୁ କରିକି ଦେଖେଇଥିଲେ। ଦେନ୍ କମ୍ ଆକ୍ଚୁଆଲି ଦିସ୍ ଇଜ୍ ୱାନ୍ ଅଫ୍ ମାଇ ଫେଭରେଟ୍ ବ୍ୟୁଟିଫୁଲ୍ ପ୍ଲେସେସ୍ ଅଫ୍ ଦ ଫ୍ଲାୱାର୍ସର ମାନେ ଫ୍ଲାୱାର। ସୋ ମାନେ ଏଇଟା ବି ବହୁତ ବଢ଼ିଆ ଥିଲା। ଏଇଠି ମୁଁ ରିଲ୍ସ ବି କରିଛି, ଆଗରୁ ଅପଲୋଡ଼ କରିଦେଉଥିଲି। କେତେ ଫାଉଣ୍ଟେନ୍ ପାଖରେ ଥିଲା। ଏଇଟା ଯଦି ଖରା ଦିନ ହେଇଥାନ୍ତା ମାନେ ଆସିବା ପାଇଁ ଇଚ୍ଛା ହନ୍ତା। ଫାଉଣ୍ଟେନ୍ ଯେଉଁ ପାଣିର ଛିଟକା ପଡ଼ିଥିଲା ମସ୍ତ ଲାଗୁଥିଲା। ଏଇ ଜାଗାଟା ବି ବଢ଼ିଆ ଲାଗୁଥିଲା। ତାପରେ ଏଇଟା ବି ଦେଖନ୍ତୁ ଗୋଟେ ବ୍ୟୁଟିଫୁଲ୍ ମାନେ କିଛି କିଛି ମାନେ ଜାଗାରେ ଏତେ ବ୍ୟୁଟିଫୁଲ୍ ହେଇଛି। ଏଇଟା ଦେଖିପାରୁଛନ୍ତି ନା କେତେ ସୁନ୍ଦର ହେଇଛି। ଷ୍ଟାଚୁ ଗୋଟେ କଣ୍ଢେଇ ଟାଇପ୍ର, ବାର୍ବି ଡଲ୍ ଟାଇପ୍ର ହେଇଛି। ଏଗୁଡ଼ା ଫ୍ଲାୱାର ହେଇଛି। ଏଇ ଜାଗାଟା ଜଷ୍ଟ ଫାଉଣ୍ଟେନ୍ ଆଗଟା ହେଇଥିଲା। ତାପରେ ଆପରେ ଆମେ ଆସିଥିଲୁ, ସେଇଟା କଟଫ୍ଲାୱାର ଗଛ। ଦେଖନ୍ତୁ ଚାରିପଟେ ବି ଦେଖାଉଛି। ଆପଣ ଜାଣି ବି ପାରିବେନି ଗୋଟେ ଜାଗାରେ ଏଣ୍ଟ୍ରି କଲେ କୁଆଡ଼ୁ କ'ଣ ଏଇଟା ବାର୍ବି ଡଲ୍ ଫ୍ଲାୱାର। ଆକ୍ଚୁଆଲି ବହୁତ ସାରା ଇଣ୍ଟରେଷ୍ଟିଂ କିଛି ବଢ଼ିଆ ବଢ଼ିଆ ଷ୍ଟାଚୁ କରିଛନ୍ତି ଯେଉଁଟା ଆଖି ଦୃଶିଆ ହେଇଯିବ। ତାପରେ ବି ମାନେ କି ବହୁତ ତଳେ ତ ଫ୍ଲୋରିଂ ଟାଇପ୍ର ହେଇଥିଲା। ଏ ଜାଗାରେ ସବୁ ମାନେ ମୁଁ ପାଖରୁ ଏଇଥିପାଇଁକା ନେଇପାରୁନି କି ବହୁତ ଭିଡ଼ ଥିଲା। ମୁଁ ଦୂରରୁ ଜୁମ୍ କରିକି ଦେଖାଉଛି। ଏଇଟା ଗୋଟେ ଷ୍ଟେଜ୍ ଥିଲା, ମୋତେ ଲାଗୁଛି କିଛି ଷ୍ଟେଜ୍ ପରଫର୍ମିଂ ହେଉଥିଲା। ଏଇଠି ମାନେ ଆଗରେ ସୋଫା ଟାଇପ୍ର VIP ଚେୟାର ପଡ଼ିଛି, ତାପରେ ପ୍ଲାଷ୍ଟିକ୍ ଚେୟାର ପଡ଼ିଛି, ଉପରେ କଭର୍ ରହିଛି। ମୋତେ ଲାଗୁଛି ଯଦି କିଛି ମାନେ ଷ୍ଟେଜ୍ ଶୋ ହେଉଥିବ ସେଠି ଏଠି ହେଉଥିବ, ଫଙ୍କସନ୍ ଟାଇପ୍ର କିଛି ହେଉଥିବ। ଆମେ ମା ବେଟି ଆଜ୍ ୱେଲ୍ ଟିକେ ପ୍ୟାର୍ ତାପରେ ସେ ମୋତେ ପ୍ରକୃତି ଜବରଦସ୍ତି କରିଥିଲା। ଏଇଟା ବି ୱାନ୍ ଅଫ୍ ଦ ମାନେ ଫେଭରାଇଟ୍ ମାନେ ପାର୍ଟଟା ଯେ ବଟରଫ୍ଲାଏ, ଯିଏ ବି ଆସିଥିବେ ଏଇ ଜିନିଷଟା ଦେଖୁଥିବେ ବଟରଫ୍ଲାଏ ପାଖରୁ। ଦୂରରୁ ମୁଁ ନେଉଛି, ପାଖକୁ ଯାଇପାରିକି ନେଇପାରୁନଥିଲି କାହିଁକିନା ବହୁତ ଭିଡ଼ ଥିଲା। ଏମିତି ସବୁ କିଛି କିଛି ମାନେ ଥିଲା ଯେଉଁଟାକି ହାଇଲାଇଟେଡ଼୍ ହେଇଥିଲା, ଆପଣଙ୍କ ଆଖି ନଜରକୁ ଆସିଯିବ। ହଁ ଏଇଟା ବି ମାନେ ଏ ଜାଗାରେ ବି କ୍ରାଉଡ଼୍ ଥିଲା ବହୁତ। ସବୁ ଜାଗାରେ କ୍ରାଉଡ଼୍ ଥିଲା ନୋ ଡାଉଟ୍। ଏ ଯେଉଁ ଜାଗାରେ ମାନେ ଏଇଟା ମୁଁ ଫାଷ୍ଟ ଏଣ୍ଟ୍ରି କଲା ଟାଇପ୍ରେ ଯେତେବେଳେ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରିକି ଆସିଲି, ଏଇ ଜାଗା ଗୁଡ଼ାକ ସବୁ ମାନେ ଭିଡ଼ିଓ କଭର୍ କରୁଥିଲି। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ପାର୍ଟ ଥିଲା। ଏଇ ଯେଉଁ ଗୁଡ଼ାକ ପାଣି ସବୁ ଡ୍ରେନ୍ ହେଉଥିଲା ତାକୁ ଗୋଟେ ନ୍ୟାରୋ ଟାଇପ୍ର କରିଦେଇଛନ୍ତି, ତାକୁ କଲର୍ ଦେଇଦେଇଛନ୍ତି। ଏଇଟା ବି ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲା। ଏଇଟା ଏଣ୍ଟ୍ରି କରି ଆସିଲା, ଏଣ୍ଟ୍ରି କଲାବେଳେ ଏଗୁଡ଼ା ସବୁ ସାଇଡ଼୍ରେ ଆଉ ଉପରକୁ ବି ଆପଣ ଯାଇପାରିବେ। ସେଇପଟେ ତା କ୍ରସ୍ କରିକି ତା ଉପରକୁ ବି ଯାଇପାରିଥିବେ। ମୁଁ ଏଇଟା ସାଇଡ଼୍ରେ ଦେଖାଉଛି ଆପଣଙ୍କୁ। ଆପରେ ଗୋଟେ ପୋଖରୀ ଥିଲା, ତା ଉପରେ ଗୋଟେ ବୋଟ୍ କରିଥିଲେ। ସେଇଟା ବି ବଢ଼ିଆ ଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଲାଇଟିଂ ପାଇଁକା। ଉପରେ ତଳେ, ଉପରୁ ହିଁ ବୁଲି ବୁଲି ଆସିବ, ତଳ ହେଇକିରି ବୁଲି ବୁଲି ଆସିବ। ମୋ ପାଖରେ ସମୟ ନଥିଲା, ମୁଁ କଭର୍ କରିପାରୁନଥିଲି। ଆଉ କେତେ କଭର୍ କରି ଭିଡ଼ିଓଟାକୁ ଲମ୍ବା କରିବି। ଏଇଟା ଦେଖନ୍ତୁ ବହୁତ ଲୋଟସ୍ ଫ୍ଲାୱାର ଗୁଡ଼ାକ ହେଇଥିଲା। ଜଷ୍ଟ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଏଇଟା ଗୋଟେ ପୋଖରୀ ଟାଇପ୍ର, ପୋଖରୀରେ ଗୋଟେ ବୋଟ୍ କରିଥିଲେ। ଲାଇଟ୍ ମୋତେ ଲାଗୁଛି ଏଇଟା ଆ ଭିତରେ ଯଦି ଲାଇଟ୍ ଥାନ୍ତା ଫଟୋ ଗୁଡ଼ାକ ଆହୁରି ବଢ଼ିଆ ହେଇଆସିଥାନ୍ତା। ଯାହା ମାନେ କି ମାନେ ବାସ୍ ଚାରିପଟ ଲାଇଟ୍ରେ ହିଁ ହେଉଛି। ଏଠି ଦେଖନ୍ତୁ ଫୁଲ ଗୁଡ଼ାକ ମାନେ ପଦ୍ମ ଫୁଲ, ଲୋଟସ୍ ଗୁଡ଼ାକ ଅଛି। ଏଇ ଜିନିଷଟା ବି ଆଖି ଦୃଶିଆ ଥିଲା, ଯେଉଁ ବୋଟ୍ଟା ଥିଲା। ଆକ୍ଚୁଆଲି ଭିଡ଼ିଓ ଆସି ମଝିରେ ମୋତେ ଲାଗୁଛି ଯଦି ଲାଇଟ୍ ଗୋଟେ ପଏଣ୍ଟଟା ଏଣ୍ଟ୍ରି ପଏଣ୍ଟଟା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଥ୍ୟାଙ୍କ ୟୁ। ଆକ୍ଚୁଆଲି କାଲି ଗୋଟେ ଦିନର ଅପରଚୁନିଟି ନେଇଯିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଥ୍ୟାଙ୍କ ୟୁ ସୋ ମଚ୍। ଟାଟା, ବାଏ ବାଏ, ସି ୟୁ ନେକ୍ସଟ।